ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳ ଅଧୀନରେ ଥିବା 7 ନମ୍ବର ଓ 4 ନମ୍ବର ୱାର୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏନ୍ଏସି ଅଫିସକୁ ଲାଗିଥିବା ରାମମନ୍ଦିର ପୋଲଠାରୁ ଦାଣ୍ଡ ସୁନମୁହିଁ ଗ୍ରାମଦେବତୀ ମନ୍ଦିର ବଣିଆ ସାହି ମୁନିସିପାଟଣ ଏବଂ ଦକ୍ଷିଣ ବୋର୍ଡର ବିଭିନ୍ନ ରାସ୍ତା ପୁରା ଜଳମଗ୍ନ। ପୂର୍ବରୁ ରାସ୍ତା ବହୁତ ଖରାପ ଥିବାରୁ ଏବେ ପାଣି ପଶିବା ଦ୍ୱାରା ଲୋକମାନେ ଯାତାୟତ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏନ୍ଏସିରେ ଥିବା 11 ନମ୍ବର ୱାର୍ଡରେ ଡ୍ରେନ୍ କେବଳ ନାମକୁ ମାତ୍ର, ଯାହାକି ପାଣି ନିଷ୍କାସନ କରିବା ପାଇଁ ଅକ୍ଷମ ଅବସ୍ଥାରେ। ଏହି ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ। ଲୋକମାନେ ଏହି ରାସ୍ତାଗୁଡ଼ିକରେ ଯାତାୟତ କରିବାକୁ ଭୟ କରୁଛନ୍ତି। ତୁରନ୍ତ ଏହି ରାସ୍ତାଗୁଡ଼ିକୁ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଯଦି ଏହାର କିଛି ପଦକ୍ଷେପ ଗ୍ରହଣ ନ କରାଯାଏ ଲୋକମାନେ ଏନ୍ଏସି ଅଫିସ ଆଗରେ ଧାରଣାରେ ବସିବେ ବୋଲି ମତ ପ୍ରକାଶ କରିଛନ୍ତି। ରିନାରାଣୀ ସାହୁ, ଏଇଟା କ'ଣ ଅସୁବିଧା ଆପଣଙ୍କର? କ'ଣ ଅସୁବିଧା ହେଉଛି? ଅସୁବିଧା ଏଇ ତ ପାଣି ଟିକେ ବି ଯେଉଁ ପାଣି ହେଲା ବେଳକୁ ଘର ଦ୍ୱାରା ଯାଇକି ପଶିଲାଣି। ଯାହାକୁ କହିଲା ଏନ୍ଏସି ବାଲାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି, ଡ୍ରେନ୍ ସଫା କରିମି କରିମି କହୁଛନ୍ତି, ସଫା ବି କରୁନାହାନ୍ତି, କେହି ବି ଟିକେ ଆସୁନାହାନ୍ତି, ଘର ଦ୍ୱାର ସବୁ ପାଣି ପଶିଲାଣି। ଟିକେ ପାଣି ହେଲା ବେଳକୁ ଏଇଟା ଏନ୍ଏସିରେ ଯାଉଛି? ଏଇଟା ଏନ୍ଏସିରେ କେତେ ନମ୍ବର ୱାର୍ଡ? ଏଇଟା 10 ନମ୍ବର ୱାର୍ଡ। ଆପଣ ଅସୁବିଧା ତାହେଲେ ନାଳ ସଫା ହେଉନି? ଠିକ୍ ଜମା ବିଲକୁଲ ସଫା ନାହିଁ, ଏଇ ଏଇଭଳିଆ କରିଦେଇଛନ୍ତି, ଚାରିଆଡ଼େ ପାଣି, ଘରେ ଆସି ପାଣି ପଶିଲାଣି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।